ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ଆଉ ଗୋଟେ ଭଏସ୍ ବାଲା ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ। ଆଜି କିଛି ମିନି ଭ୍ଲଗ୍ କି କିଛି ରୋଷେଇର ଭିଡ଼ିଓ ଦେଖିବାନି। ଆଜି ଦେଖିବା ଆମ ଘରୁ ଆସିଥିବା କିଛି ବାଡ଼ି ପରିବାର ଭିଡ଼ିଓ। ମୋର ତୃତୀୟ ମା, ମାନେ ମୋ ଶାଶୁ। ଆପଣମାନେ ଭାବୁଥିବେ, ଶାଶୁ ତ ଦ୍ୱିତୀୟ ମା ହେବା କଥା, ଦ୍ୱିତୀୟ ମା ଜଣକ କିଏ? ସେ ବିଷୟରେ ଆମେ ପରେ କଥା ହେବା। ଚାଲନ୍ତୁ, ଆମ ବାଡ଼ି ପରିବା ଗୁଡ଼ିକ ଦେଖିଦେବା। ଏଇଟା ଆମ ବାଡ଼ିର ପାଚିଲା କଦଳୀ, ମୋ ମା ଖୋଲୁଛନ୍ତି। ଆଉ ଆମ ବାଡ଼ି ଭେଣ୍ଡି। ଏଇଟା ଯେଉଁ ପଲିଥିନ୍ଟା ଖୋଲା ଯାଉଛି, ଏଇଟା ଆମ ବାଡ଼ିର ବାଇଗଣ। ଏ ବର୍ଷ ଆମ ବାଡ଼ିରେ ପ୍ରଚୁର ପରିମାଣରେ ବାଇଗଣ, ଭେଣ୍ଡି, ପୋଇ ମଧ୍ୟ ବି ହେଇଛି ବହୁତ ମାତ୍ରାରେ। ଓ ମାର୍କେଟ ପ୍ରାଇସ୍ ତ ଏଥର ବୋଧେ, ମୁଁ ଆକ୍ଚୁଆଲି ଭଦ୍ରକରୁ, ତ ଭଦ୍ରକରେ ମାର୍କେଟ ପ୍ରାଇସ୍ ବହୁତ କମ୍ ଅଛି। ତ ସେମିତି ଆମକୁ ଲାଭ ମିଳିନି ଯଦିଓ, କିନ୍ତୁ ଘର ଖାଇବା ପାଇଁ ବିନା ସାରରେ ଆମ ବାଡ଼ିରେ ବହୁତ ପରିବା ହେଇଛି। ଏଇଟା ଦେଖନ୍ତୁ, ଆମ ବାଡ଼ିର ଦେଶୀ ପିଆଜ, ଯେଉଁଟାକି ଖରାଦିନେ ସମସ୍ତଙ୍କ ପାଇଁ ବହୁତ ଉପକାରୀ। ଆଉ ଏଇଟା ମା ବନେଇକି ଆଣିଛନ୍ତି ମୋ ପାଇଁ ଘର ଆମ୍ବୁଲ। ଏଇଟା ଆମ ବାଡ଼ି ବୋଇତାଳୁ। ଏଇ ଛୁଇଁ ବି ଆମ ଗଛର ଛୁଇଁ। ଯେଉଁ ଛୁଇଁଟି ଅଛି ଦେଖୁଛନ୍ତି ଭିଡ଼ିଓରେ, ସେ ଛୁଇଁ ବି ଆମ ଗଛର ଛୁଇଁ। ଏଇ ଯେଉଁ ପୋଇ କଥା କହୁଥିଲି, ଏଇଟା ହେଉଛି ସେଇ ପୋଇ। ବହୁତ ମାତ୍ରାରେ ଆମର ଏଥର ବାଡ଼ିରେ ପୋଇ ବାହାରିଛି। ମାନେ ଆପଣମାନେ ଭାବିପାରିବେନି, ପ୍ରତିଦିନ ପାଖାପାଖି 1 କୁଇଣ୍ଟାଲରୁ ଅଧିକ ପୋଇ ଆମ ବାଡ଼ିରୁ କଟାଯାଏ। ଏବେ ମା ଯେଉଁ ପଲିଥିନ୍ଟା ଖୋଲୁଛନ୍ତି, ସେଇଟା ମା ନିଜେ ତିଆରି କରିକି ଆମ ଘରୁ ବଢ଼ି ଧରିକି ଆସିଛନ୍ତି ମୋ ପାଇଁ। ମା ବହୁତ ବଢ଼ିଆ ବଢ଼ି ବନାନ୍ତି, ବହୁତ ଭେରାଇଟି ପ୍ରକାରର ବଢ଼ି, ଯେମିତିକି ଖଇର ବଢ଼ି, ଖସାର ବଢ଼ି। ଏଇଟା ତ ପ୍ଲେନ୍ ବଢ଼ି, ବହୁତ ବଢ଼ିଆ ବି ଥିଲା। ଆଉ ଯେହେତୁ ମୋତେ ପୋଡ଼ ପିଠା ବହୁତ ଭଲ ଲାଗେ, ରଜ ଆଗରୁ ମା ମୋ ପାଇଁ ପୋଡ଼ ପିଠା ମଧ୍ୟ ବନେଇକି ନିଜେ ନେଇକି ଆସିଛନ୍ତି। ଆଉ ପୋଡ଼ ପିଠା ବହୁତ ଟେଷ୍ଟି ଥିଲା। ମୁଁ ତ ଖାଇସାରିଛି, ଆପଣମାନେ ରଜରେ ନିହାତି ଖାଇବେ ପୋଡ଼ ପିଠା। ଏବେ ବୋଉ ଯେଉଁ ପଲିଥିନ୍ଟା ଖୋଲୁଛି, ସେଇଟାକୁ ଦେଖି ଭାବିବେନି ସେଇଟା ବି ମାନେ ପୋଟଳ, ଗାଜର ଏଗୁଡ଼ାକ ସବୁ ଆମ ବାଡ଼ିରେ ହେଉଛି ବୋଲି। ଆକ୍ଚୁଆଲି କଲରା ସେ ପଲିଥିନ୍ରେ ଅଛି। ଆମ ବାଡ଼ିରେ କଲରା ବି ହୋଇଥିଲା, କିନ୍ତୁ ମା ମୋ ପାଖକୁ ଆସିଲା ବେଳକୁ କଲରା ସରିଯାଇଥିଲା। ଏଇ ପୋଟଳ, ଗାଜର, କଲରା ମୋ ସ୍ୱାମୀ କେଉଁଝର ମାର୍କେଟରୁ କିଣିକି ଆଣିଛନ୍ତି। ଏଇ ଡାଳିମ୍ବ ବି କିଣା, ଏଇଟା ବି ଆମ ବାଡ଼ିରେ ହୁଏନି। ଗତ ବର୍ଷ କିନ୍ତୁ ଆମ ଡାଳିମ୍ବ ଗଛରେ ଦୁଇଟା ଡାଳିମ୍ବ ହୋଇଥିଲା। ଆଉ ମୁଁ ଯେହେତୁ କହିଥିଲି ମାଆଙ୍କୁ ଥରେ, ମୋତେ ତାଳ ବହୁତ ଭଲ ଲାଗେ, ଏତେ ଦୂରରେ ବି ସେ ମୋ ପାଇଁ ତାଳ ବି ଧରିକି ଆସିଛନ୍ତି। ବହୁତ ଓଜନ ଥିଲା, କିନ୍ତୁ ସେ ବି ବହୁତ କଷ୍ଟରେ ଏତେ ସାରା ଜିନିଷ ଘରୁ ନେଇକି ଆସିଛନ୍ତି। ଆକ୍ଚୁଆଲି ଘର ଜିନିଷ ଆସିଲେ ତା'ର ଖୁସି ଗୋଟେ ଅଲଗା ପ୍ରକାର, ସେଇଟା ସମସ୍ତଙ୍କୁ ଜଣାଥିବ। ଦେଖନ୍ତୁ, କଥା ହଉ ମୁଁ ଆମ ବାଡ଼ି କଦଳୀ ଗୋଟେ ଖାଇସାରିଲିଣି, ବହୁତ ମିଠା ବି ଥିଲା। ରହୁଛି, ନମସ୍କାର।